ସେ ଭାଇ ମନ୍ଦିର ପାଞ୍ଚଶହ ଟଙ୍କା ଦାନ ଦେଇଛନ୍ତି। ଚର୍ଚ୍ଚ କାମ ଯେଉଁ ବିଲ୍ଡିଂ କାମ ଚାଲିଥିବା ଅବସ୍ଥାରେ ମଧ୍ୟ ଏପଟେ ଭୋଜି ଭାତର ବି ଆଶରା ଜମିଛି, ତ ନିହାତି ଲୋକଙ୍କ ମନରେ ଏକ ଖୁସି। ଟ୍ରାଇବାଲ୍ କଲେଜ ସ୍କୁଲର ଅଧ୍ୟକ୍ଷ ଡାଇରେକ୍ଟର ମହାଶୟ ଆମମାନଙ୍କର ଦୁଇ ପୁଅ ଆମମାନଙ୍କ ଗହଣ ମଧ୍ୟରେ ଥିବାରୁ ଆସିଥିବାରୁ ଆମମାନେ ବହୁତ ଖୁସି। ଆଜ୍ଞା ନମସ୍କାର। ସେପଟକୁ ବିଲ୍ଡିଂ କାମ ଚର୍ଚ୍ଚ କାମ ଚାଲିଥିଲା ବେଳେ ଲୋକଙ୍କ ମନରେ ଯେଉଁ ଆନନ୍ଦରେ ଭୋଜର ଆୟୋଜନ ମଧ୍ୟ କରାଯାଇଛି, ତ ଅତ୍ୟନ୍ତ ଖୁସିର ବିଷୟ ଅଟେ। ମଣ୍ଡଳୀ ପାଇଁ ଅନେକ ଆଗନ୍ତୁକଙ୍କ ସୁଅ ଛୁଟିଛି ମଣ୍ଡଳୀ ପ୍ରତି ଦାନ ଦେବାରେ। ଯଦି ପାଣିର ଆବଶ୍ୟକ ପଡ଼ୁଛି ଉପରେ ପିଇବା ପାଣିର ନିୟମ ହେଉଛି, ତାହେଲେ ଦୟାକରିକି କାଉଣ୍ଟର ନିକଟକୁ ଆସିବେ, ଆପଣମାନଙ୍କୁ ଯୋଗାଇ ଦିଆଯିବ। ଦଶ ଗୋଟି ସିମେଣ୍ଟ ପ୍ୟାକେଟ ଆମମାନଙ୍କର ମଣ୍ଡଳୀକୁ ଏହି ଛାତ ଧରିବା ପାଇଁ ସାହାଯ୍ୟ କରିଛନ୍ତି, ହାତକୁ ବଢ଼େଇଛନ୍ତି, ସେଇଥିପାଇଁ ଆମେ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଦେଉଛୁ। ପୁଣି ତାଙ୍କେ ଆସିଲା ପରେ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ବହୁତ ଖୁସିରେ ଆଜି ଯେଉଁ କାମ ହେଉଛି ମନେ କରୁଛି ଯେ ଆମମାନଙ୍କ ପୂର୍ବ କଲ୍ୟାଣ ପୁଣି ଆଇନଜୀବୀ ବ୍ୟବସ୍ଥା ଆଉ ଏମିତି ଅନେକ ରକମ ଡିଫାଏର ମାଛ ଶିଶି ମାନେ ଛାତ ଘରଠୁ ଆରମ୍ଭ କରିକି ଆମମାନଙ୍କର ଜୀବିତ ଭାବରେ ଅଛନ୍ତି ମାଛ ଆଜ୍ଞା ସକାଳ ମହାନ୍ତି ତିନି ଘଣ୍ଟାରୁ ଏ ପର୍ଯ୍ୟନ୍ତ ମାନେ ସରିବା ଯାଇ ମଧ୍ୟ ଏପଟ ସେପଟ ସେଇଟା ସେଇଟା।